ଜୟ ଜଗନ୍ନାଥ, ସୀତାରାମ। ଏ ଭିଡ଼ିଓଟିର ମହତ୍ତ୍ୱ ହେଉଛି, ବହୁତ ଲୋକ ମୋତେ ପଚାରନ୍ତି, ଆମେ ଧରାପୃଷ୍ଠରୁ ଆସିଛନ୍ତି, କାହାକୁ ପୂଜିବା, କେଉଁ ଦେବତାକୁ ପୂଜିବା? ସେଥିପାଇଁ ମୁଁ ଏ ଭିଡ଼ିଓଟିକୁ ଆଣିଲି। ଆପଣଙ୍କର ଯେତେବେଳେ ଧରାପୃଷ୍ଠକୁ ଜନ୍ମଗ୍ରହଣ ହୁଏ, ଆପଣ ଯେତେବେଳେ ଧରାପୃଷ୍ଠରେ ଆସନ୍ତି, ଭଗବାନ ତିନୋଟି ଦେବତା ଆପଣଙ୍କୁ କରି ଛାଡ଼ନ୍ତି। ତିନୋଟି ଦେବତା ପୂଜିବ। ପ୍ରଥମେ ଭଗବାନ କହିଲେ, ପ୍ରଥମେ ପୂଜିବୁ ପିତା ମାତାଙ୍କୁ ଲୋ, ଦ୍ୱିତୀୟ ପୂଜିବୁ ଗୁରୁ, ତୃତୀୟ ପୂଜିବୁ ମତେଲ ମଣିମା, ରହିବୁନୁ ଆଉ ଭୀରୁ। ଆର ଅର୍ଥ ହେଉଛି କି ଯେତେବେଳେ ପ୍ରଥମେ ଆପଣ କାହାକୁ ପୂଜା କରିବେ, ପ୍ରଥମେ ହେଉଛନ୍ତି ସାକ୍ଷାତ ଦେବତା, ଯିଏ ଆପଣଙ୍କୁ ଏ ଧରାପୃଷ୍ଠକୁ ଆଣିଛନ୍ତି, ପିତାମାତା। ପ୍ରଥମେ ତାଙ୍କୁ ହିଁ ପୂଜା କରିବା ଶିଖ। ଯଦି ଆପଣ ଭଗବାନଙ୍କୁ ଅତ୍ୟଧିକ ପୂଜା କରୁଛନ୍ତି, ପିତାମାତାଙ୍କୁ ହିତାଧର କରୁଛନ୍ତି, ତାହେଲେ ଭଗବାନ ସନ୍ତୁଷ୍ଟ ହେବେନି, ଆପଣଙ୍କର ଜୀବନରେ ଉନ୍ନତି ନାହିଁ। ସେଥିପାଇଁ ପ୍ରଥମେ ପିତାମାତାଙ୍କୁ ପୂଜନ୍ତୁ। ଦ୍ୱିତୀୟରେ କହିଲେ ଗୁରୁ। ସମସ୍ତ ଜାଗାରେ ଗୁରୁର ମହତ୍ତ୍ୱ ଅତ୍ୟଧିକ ରହିଛି। ସେଥିପାଇଁ ସବୁ ଜାଗାରେ ଦେଖନ୍ତୁ, ଏମିତି ହନୁମାନ ଚାଳିଶାରେ ବି ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ, ଶ୍ରୀ ଗୁରୁ ଚରଣ। ପ୍ରଥମେ ଗୁରୁଙ୍କର ଚରଣକୁ ବନ୍ଦନା କରି ସେ ହନୁମାନ ଚାଳିଶାକୁ ଲେଖିଥିଲେ। ସେଭଳି ପ୍ରଥମେ ଗୁରୁ, ପ୍ରଥମେ ହେଲା ପିତାମାତା, ଦ୍ୱିତୀୟ ହେଲେ ଗୁରୁ। ଗୁରୁଙ୍କୁ ପୂଜିବେ। ଦୁଇ ଜଣ, ଦୁଇ ଜଣ ହେଇଗଲେ। ତୃତୀୟ ଭଗବାନ କହିଲେ, ତୃତୀୟରେ ପୂଜିବୁ ଯାଇକି ମୋତେ। ଯଦି ତମେ ଗୁରୁକୁ ହିତାଧର କରୁଛ, ପିତାମାତାଙ୍କୁ ହିତାଧର କରୁଛ, ଭଗବାନଙ୍କୁ ପୂଜା କରୁଛ, ତାହେଲେ ଭଗବାନ ସନ୍ତୁଷ୍ଟ ହେବେ ନାହିଁ। ଯଦି ଗୁରୁଙ୍କୁ ବନ୍ଦନା କରୁଛ, ପିତାମାତାଙ୍କର ସେବା କରୁଛ, ତାହେଲେ ଯାଇକି ଭଗବାନ, ଯଦି ଭଗବାନଙ୍କୁ ନ ଡାକ ପଛେ ପିତାମାତାଙ୍କର ଆଉ ଗୁରୁଙ୍କ ସେବା କର, ତାହେଲେ ଭଗବାନ ସନ୍ତୁଷ୍ଟ ହେଇଯିବେ। ଏହା ଭଗବାନ ନିଜେ ଉଲ୍ଲେଖ କରି ଲେଖିଛନ୍ତି, ନିଜେ ଉଲ୍ଲେଖ କରି କହିଛନ୍ତି। ସଦାସର୍ବଦା ଆପଣମାନଙ୍କର ପ୍ରଶ୍ନର ଉତ୍ତର ଆପଣ ନିଜେ ପାଇଗଲେ। ଭଗବାନ କହିଛନ୍ତି, ପ୍ରଥମେ ପୂଜିବୁ ପିତା ମାତାଙ୍କୁ, ଦ୍ୱିତୀୟ ପୂଜିବୁ ଗୁରୁ, ତୃତୀୟ ପୂଜିବୁ ମତେଲ ମଣିମା, ରହିବୁନୁ ଆଉ ଭୀରୁ। ଭୀରୁର ଅର୍ଥ ହେଉଛି କା ପୁରୁଷ। ଆଉ କେହି ବି ତୋତେ କା ପୁରୁଷ କହିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କଥା ମୁଁ କହିବି ନାହିଁ। ଆପଣ ଦେଖନ୍ତୁ ଭିଡ଼ିଓ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟ ଟିକେ କରନ୍ତୁ, ହଁ, ଭଲ ଲାଗୁଛି। ନମସ୍କାର।